ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆପଣମାନେ ଭଲରେ ଥିବେ। ମା ତାର ସେଠି କଣ କରୁଛି, ଆସ ଦେଖିବା। ମା ତାର ମାଛ କାଟୁଛି ପାଉଁଶରେ। ମାଛ କାଟି ସାରିଲା ପରେ ଧୋଇବ। ମା ତାର କାଟିକି ହେଇ ମାଛ ଧୋଇବା ପାଇଁ ଆଲାଣି। ମା ଥରେ ମାଛ ଧୋଇକି ଆର କାତି ଟିକେ ଅଛି, କାତି ଛଡେଇବ। ମାଛ ଧୁଆ ହେଇସାରିଲା ପରେ ହେଇ ମାଛରେ ଲୁଣ ହଳଦୀ ଗୋଳା ହବ। ଗୋଳା ହେଇକି ମାମା ତାର ମାଛ ଭାଜିବ। ଏବେ ମାଛ ବି ଭଜା ହେଇସାରିଲାଣି। ତାପରେ ଆମେ ଲଙ୍କା, ରସୁଣ, ଧନିଆ ପତ୍ର, ଲୁଣ ଟିକେ ପାଗ କରିଦେଲୁ। ତାପରେ ପଖାଳ ଖାଇସାରିଲା ପରେ ଆମେ ଚିକେନ ତରକାରୀ କରିବା। ମାମା ଚିକେନ ତରକାରୀ ପାଇଁ ପିଆଜ ଭାଜୁଛି। ଆଳୁ ମଧ୍ୟ ଏପଟେ ଭଜା ହେବା ସରିଲାଣି। ପିଆଜ ଭଜା ହେଇସାରିଲା ପରେ ମାମା ଚିକେନ ପକେଇଦେଲା। ଚିକେନ ଟିକେ ଭଲସେ ଭାଜି ହେଇସାରିଲା ପରେ ଅଦା ପେଷ୍ଟ ସବୁ ପକେଇ ସାରିଲାଣି। ତାପରେ ଲଙ୍କା ଗୁଣ୍ଡ ପକେଇ ଦେଇକି ତାପରେ ଆମେ ଯାଇଥିଲୁ ଅଣ୍ଡା ସୁଲା ଆଣିବା ପାଇଁ, କାରଣ ଏଠି ତ କିଶୋରୀ ବାଳିକାଙ୍କୁ ଅଣ୍ଡା ସୁଲା ମିଳୁଛି ନା। ଏଠି ଦେଖିଲା ବେଳୁ ମାମା ତାର ଚିକେନ ତରକାରୀ ବନେଇ ସାରିଲାଣି। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।